24 ବର୍ଷର ସ୍ଥିର ସରକାରରେ ବିକାଶର ନଗ୍ନ ଚିତ୍ର ଉଦ୍ଘାଟନକୁ ବର୍ଷେ ନପୁରୁଣୁ ବ୍ରିଜ୍ରେ ଖାଲ ଖମା ରଡ୍ ଉଠି ରାସ୍ତା ବିପର୍ଯ୍ୟସ୍ତ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି ଫ୍ଲାଏଓଭର ଜଟଣୀ ଫ୍ଲାଏଓଭର ତ 8-10 ବର୍ଷ ଲାଗିଲା ଏଠି ସରକାର କରିବା ପାଇଁ ତାପରେ ଦେଖନ୍ତୁ ଏ ଅବସ୍ଥା କ'ଣ ହେଇଛି ସବୁ ରଡ୍ ବାହାରିକିରି ବ୍ରିଜ୍ ବର୍ତ୍ତମାନ ଦୋହଲୁଛି ବିକାଶ ନାଁରେ ସରକାରୀ ବାବୁ ଓ ଠିକାଦାରଙ୍କ ପକେଟ୍ ଗରମ ଅଭିଯୋଗ କଣ୍ଟ୍ରାକ୍ଟର ଏବଂ ବିଭାଗ କର୍ମଚାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ନିମ୍ନମାନର କାମ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ ଏହି କାମ ସରିବାର ଏକ ବର୍ଷ ବି ପୂରିନି କିନ୍ତୁ ବ୍ରିଜ୍ର ଅବସ୍ଥା ଶୋଚନୀୟ ଏ ହେଉଛି ଜଟଣୀ ଆନ୍ଧ୍ର ବ୍ୟାଙ୍କଠାରୁ କୁଦିଆରୀ ବଜାର ପର୍ଯ୍ୟନ୍ତ ତିଆରି ହୋଇଥିବା ଫ୍ଲାଏଓଭର ବ୍ରିଜ୍ ଖୋର୍ଦ୍ଧାରୁ ପିପିଲି ଯାଏଁ ଯାତାୟାତ ପାଇଁ ସୁବ୍ୟବସ୍ଥା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍ ପୂର୍ବ ସରକାର ଅମଳରେ ପୂର୍ତ୍ତ ବିଭାଗ କରିଥିଲା ଏହି କାମ 110 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟ କରାଯାଇଥିଲା ମାତ୍ର କିଛି ମାସ ପରେ ଏହି ଚିତ୍ର ହିଁ ବୟାନ କରୁଛି 24 ବର୍ଷର ସ୍ଥିର ସରକାର କିଭଳି ବିକାଶ କରାଇଛି ସରକାରୀ ବାବୁ ଓ ଠିକାଦାରଙ୍କ ପକେଟ୍ ଗରମ ହେଉଥିଲା ବୋଲି ଅଭିଯୋଗ ହୋଇଛି ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି ଫ୍ଲାଏଓଭର ଜଟଣୀ ଫ୍ଲାଏଓଭର ତ 8-10 ବର୍ଷ ଲାଗିଲା ଏଠି ସରକାର କରିବା ପାଇଁ ତାପରେ ଦେଖନ୍ତୁ ଏ ଅବସ୍ଥା କ'ଣ ହେଇଛି ସବୁ ରଡ୍ ବାହାରିକିରି ବ୍ରିଜ୍ ବର୍ତ୍ତମାନ ଦୋହଲୁଛି ଏ ଅବସ୍ଥାରେ ବର୍ତ୍ତମାନ ସମସ୍ତେ ସଙ୍କଟାପୂର୍ଣ୍ଣ ବଡ଼ ବଡ଼ ଗାଡ଼ି ଗଲେ ଭୟଭୀତ ହେଉଛନ୍ତି ଏହା ଅବସ୍ଥା ଆଉ କ'ଣ ଦେଖୁଛନ୍ତି ଆଉ ଆପଣ ଆଉ କ'ଣ ଆର ଦେଖିବେ କଷ୍ଟ ଲାଗୁଛି ଆଜ୍ଞା ଦେଖିଲା ପରେ ଏତେ କଷ୍ଟ କରିକି ଜଟଣୀ ଲୋକ 8 ବର୍ଷ ଲାଗିଲା ବ୍ରିଜ୍ କରିବା ପାଇଁ ତା ପୂର୍ବରୁ ବୋଧେ 15 ବର୍ଷ ଏହା ପାଇଁ ଷ୍ଟ୍ରଗଲ୍ ଚାଲିଥିଲା ଏବେ ଦେଖନ୍ତୁ ବର୍ଷେ ପୁରିନି ବ୍ରିଜ୍ର ଅବସ୍ଥା ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ଖାଲ କେତେବେଳେ ବି ବ୍ରିଜ୍ ଭୁଷୁଡ଼ି ପଡ଼ିବ ସେ ବି ଭୟ ରହୁଛି ମନ ଭିତରେ ଗୋଟେ ଜାଗାରେ ପ୍ୟାଚ୍ କଲା ପରେ ପୁଣି ଆଉ ଗୋଟେ ଜାଗାରେ ଉଠିଯାଉଛି ରାସ୍ତାରେ ଯେତେବେଳେ ବଡ଼ ଗାଡ଼ି ଯାଉଛି ଭାଇବ୍ରେସନ୍ ହେଉଛି ବହୁତ ଜୋର ରାସ୍ତା ମାନେ ବ୍ରିଜ୍ଟା ବହୁତ ଜୋର ଦୋହଲୁଛି ତେଣୁ ଅତି ନିମ୍ନମାନର କାମ ହୋଇଛି ବୋଲି ଆମେ ଯାହା ଅନୁମାନ କରିପାରୁଛୁ ବ୍ରିଜ୍ ଖାଲକମାରେ ଭର୍ତ୍ତି ହେବା ସହ ରାସ୍ତା ଉପରୁ ରଡ୍ ଉଠିଗଲାଣି ସ୍ଥାନେ ସ୍ଥାନେ ଖାଲି ପିଚୁ ପ୍ୟାଟିଂ କରାଯାଇଛି ସ୍ଥାନୀୟ ଲୋକେ କହିଛନ୍ତି କାମ ନିମ୍ନମାନର କରାଯାଇଛି ଏହାର ତଦନ୍ତ କରାଯିବା ଆବଶ୍ୟକ ବିଜେପି ସରକାର ଏହାକୁ ସଠିକ୍ ଭାବେ ତଦାରଖ କରିବା ସହ ଏହାକୁ ପୁନରୁଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନଥିଲା ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ରାଜନେତାମାନଙ୍କୁ ଯେଉଁମାନେ ଏଠୁ ଭୋଟ୍ ନେଇକି ଯାଇଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛୁ ପ୍ରଶାସନ ଉପରେ ପ୍ରେସର ପକାଇକି ଆର ସ୍ଥାୟୀ ପ୍ରତିକାର କରନ୍ତୁ ଗୋଟେ ସ୍ଥାୟୀ କାମ କରନ୍ତୁ ଷ୍ଟ୍ରଙ୍ଗ କାମ କରନ୍ତୁ ନହେଲେ ଯେଉଁ ସରକାର ଯେମିତି ଡିମିଡିମା ପିଟୁଥିଲେ ଆମେ ସବୁ କରିଦେଉଛୁ ଓଡ଼ିଶାର 24 ବର୍ଷର ସରକାର ବର୍ତ୍ତମାନ 3 ବର୍ଷର ବ୍ରିଜ୍ ହେବା କଥା ତାକୁ 9 ବର୍ଷ ଲାଗିଲା କରିବା ପାଇଁ ତାପରେ ବି ହେଇଛି ଏମିତି ବ୍ରିଜ୍ ଦୋହଲୁଛି ବ୍ରିଜ୍ ଉପରେ ଆପଣ ଗାଡ଼ି ନେଇକି ଯିବେ ବ୍ରିଜ୍ ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି ଏ ବ୍ରିଜ୍ ଭାରି ଦୁଃଖ ଆଜ୍ଞା ଜଟଣୀରେ ଗୋଟେ ଡିମ୍ ପ୍ରୋଜେକ୍ଟ ଏଇଟା କହିଲେ ଅତ୍ୟୁକ୍ତି ହେବନି 1 କୋଟି ଟଙ୍କାର କାମ ଟେଣ୍ଡର ହେଲା ଏକ୍ସଟେନ୍ସନ୍ କରାଗଲା ଦୁର୍ନୀତି ଅଛି ବୋଲି ପର୍ଦ୍ଦାଫାସ୍ କରାଗଲା ତାପରେ ବି କାମ ନିମ୍ନମାନର ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଶାସନ କିଭଳି ଆଗେ ସାଇଲେଣ୍ଟ ରହିଛି ମୁଁ ଅନୁରୋଧ କରିବି ଆଉ ରାତିରେ ଏଠି ବହୁତ ଆକ୍ସିଡେଣ୍ଟ ହେଉଛି କ୍ୟାମେରାର ବ୍ୟବସ୍ଥା କରାଯାଇ ନାହିଁ ଏବଂ ଅତି ନିମ୍ନମାନର କାମ ମୁଁ ଏ ବିଷୟରେ ମୋର ସୋସିଆଲ୍ ମିଡ଼ିଆରେ ମୋର ପର୍ସନାଲ୍ ମୁଁ ଦେଖାଇଥିଲି ଯେ ନିମ୍ନମାନର ରଡ୍ ଦିଆଯାଇଛି 24 ବର୍ଷର ସ୍ଥିର ସରକାରରେ ଏ ହେଉଛି ବିକାଶର ନଗ୍ନ ଚିତ୍ର ବିକାଶ କେତେ ହେଇଛି ଆଉ ଦୁର୍ନୀତି କେତେ ହେଇଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣିଲେ ସରକାର ପରିବର୍ତ୍ତନ ହେଇଛନ୍ତି ଲୋକ ମଧ୍ୟ ଆଶାବାଦୀ ଅଛନ୍ତି ଏ ଦୁର୍ନୀତିର ପର୍ଦ୍ଦାଫାସ ହେବ ଓ ତଦନ୍ତ କରିବେ ନୂଆ ସରକାର ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ